नमस्कार। मु समस्तଙ୍କ ପାଇଁ आज गोटे मजा गप आनिछि। आशा करुछि ए गपटी को सुनि सारी समस्तଙ୍କୁ खुशी लागिबो आउ किछि जानिबार सुजोग मिलिबो। मोर गपर नाम हेउछि भक्त मयूर। प्रभु श्री रामचंद्र पत्नी सीता एवं सान भाई लक्ष्मणଙ୍କ सहित 14 वर्ष वनवास ପାଇଁ ବଣକୁ ବାହାରିଲେ। ଯାଉ ଯାଉ ବଣରେ ସୁନ୍ଦର ଗଛଟିଏ ଦେଖିଲେ। ଗଛକୁ ଦେଖି ସୀତାମାତା କହିଲେ, ଏଇ ଗଛ ତଳେ କିଛି ଦିନ ରହିବା। ଭାଇ ଲକ୍ଷ୍ମଣ ଛୋଟ କୁଡ଼ିଏଟିଏ ତିଆରି କରିବା ପାଇଁ ଡାଳ ସଂଗ୍ରହରେ ଲାଗି ପଡ଼ିଲେ। ସୀତାମାତା କହିଲେ, ମୋତେ ବହୁତ ଶୋଷ ଲାଗୁଛି। ଏହା ଶୁଣି ସାନ ଭାଇ ଲକ୍ଷ୍ମଣ ସଙ୍ଗେ ସଙ୍ଗେ ପାଣି ଆଣିବାକୁ ବାହାରି ପଡ଼ିଲେ। ସେହି ଗଛ ଡାଳରେ ଗୋଟିଏ ମୟୂର ବସି ସବୁ ଦେଖୁଥିଲା। ମୟୂର ଦେଖୁଥିଲା ଲକ୍ଷ୍ମଣ ନଦୀ ବହି ଯାଉଥିବା ଦିଗକୁ ଯାଉନାହାନ୍ତି। ସେ ଦିଗରେ ଗଲେ ପାଣି ମିଳିବ ନାହିଁ। ମୟୂର ତ କିଛି କହିପାରିବ ନାହିଁ। ସେ ସଙ୍ଗେ ସଙ୍ଗେ ଉଡ଼ି ଆସି ପ୍ରଭୁ ଶ୍ରୀରାମଙ୍କ ଆଗରେ ଠିଆ ହେଲା। ଥଣ୍ଟରେ ନିଜ ଶରୀରରୁ ଗୋଟିଏ ପୁଚ୍ଛ କାଢ଼ି ପ୍ରଭୁ ଶ୍ରୀରାମଚନ୍ଦ୍ର ଓ ସୀତାମାତାଙ୍କ ଆଗରେ ପକାଇଲା। ପ୍ରଭୁ ଶ୍ରୀରାମଚନ୍ଦ୍ର କିଛି ବୁଝିପାରିଲେ ନାହିଁ। ମୟୂର ବାରମ୍ବାର ଗୋଟିଏ ପରେ ଗୋଟିଏ ପୁଚ୍ଛ ନିଜ ଶରୀରରୁ କାଢ଼ି ତଳେ ପକାଇବା ଆରମ୍ଭ କଲା। ଆଉ ସେହିପରି ସେ ଯେଉଁପଟେ ନଦୀ ଅଛି ସେ ନଦୀ ବାଟ ଯାଏ ପୁଚ୍ଛଗୁଡ଼ା ପକେଇ ପକେଇ ଆଗକୁ ବଢ଼ିଲା। ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ସୀତାମାତା ମୟୂରର ପୁଚ୍ଛ ପଛେ ପଛେ ଯାଉଥାନ୍ତି। ମୟୂର ପଛେ ପଛେ ଯାଇ ଦେଖିଲେ ଆଗରେ ଗୋଟିଏ ବଡ଼ ସୁନ୍ଦର ନଦୀଟିଏ ଅଛି। ସୀତାମାତା ପାଣି ପିଇଲେ ସେଇ ନଦୀରୁ। ତାଙ୍କ ଶୋଷ ମେଣ୍ଟିଗଲା। ପ୍ରଭୁ ଶ୍ରୀରାମ ଦେଖିଲେ ମୟୂର ଦେହରୁ ରକ୍ତ ବାହାରୁଛି। ଯେହେତୁ ସେ ଏତେ ସାରା ତାଙ୍କର ସେଇ ବାଟ ସାରା ବିଛେଇ ବିଛେଇ ପକେଇ ପକେଇ ଯାଇଛନ୍ତି, ତେଣୁ ସେଇ ସ୍ଥାନ କ୍ଷତ ହୋଇଯାଇଛି ଆଉ ସେଇଠାରୁ ରକ୍ତସ୍ରାବ ହେଉଛି। ତେଣୁ ଶ୍ରୀ ରାମଚନ୍ଦ୍ର ତାଙ୍କୁ ହାତରେ ଉଠେଇ ଧରି ତାଙ୍କର ରକ୍ତ ପୋଛିବା ଆରମ୍ଭ କଲେ ଆଉ ତାଙ୍କର ସେବା ଯତ୍ନ କଲେ। କହିଲେ, ତୁମେ